ଜୀବନ ନିୟମ 10 ଜୀବନ ନିୟମ 10 ଜୀବନ ନିୟମ 10 ଭଗବାନଙ୍କ ସଂସାର ଜୀବନ ରଖ ସୁନ୍ଦର। କମ୍ ସେ କମ୍ ସାଧାରଣ ଏହି 10 ନିୟମ ପାଳନ କର। ଭଗବାନଙ୍କ ସଂସାର ଜୀବନ ରଖ ସୁନ୍ଦର। କମ୍ ସେ କମ୍ ସାଧାରଣ ଏହି 10 ନିୟମ ପାଳନ କର। ଭଗବାନଙ୍କ ସଂସାର ଜୀବନ ରଖ ସୁନ୍ଦର। କମ୍ ସେ କମ୍ ସାଧାରଣ ଏହି 10 ନିୟମ ପାଳନ କର। ପ୍ରତ୍ୟେକ ହିନ୍ଦୁ ପାଖରେ ସମସ୍ତ ହିନ୍ଦୁଙ୍କ ପାଖରେ ଏହି କ୍ଷୁଦ୍ର ପୁସ୍ତିକାଟି ରହିବା ଅବଶ୍ୟ ଜରୁରୀ ଜରୁରୀ ଜରୁରୀ। ପ୍ରତ୍ୟେକ ହିନ୍ଦୁ ପାଖରେ ସମସ୍ତ ହିନ୍ଦୁଙ୍କ ପାଖରେ ଏହି କ୍ଷୁଦ୍ର ପୁସ୍ତିକାଟି ରହିବା ଅବଶ୍ୟ ଜରୁରୀ ଜରୁରୀ ଜରୁରୀ। ପ୍ରତ୍ୟେକ ହିନ୍ଦୁ ପାଖରେ ସମସ୍ତ ହିନ୍ଦୁଙ୍କ ପାଖରେ ଏହି କ୍ଷୁଦ୍ର ପୁସ୍ତିକାଟି ରହିବା ଅବଶ୍ୟ ଜରୁରୀ ଜରୁରୀ ଜରୁରୀ। ଅତ୍ୟନ୍ତ ଜରୁରୀ ମହାଜରୁରୀ। ଅତ୍ୟନ୍ତ ଜରୁରୀ ମହାଜରୁରୀ। ଅତ୍ୟନ୍ତ ଜରୁରୀ ମହାଜରୁରୀ। Facts like share subscribe. Facts like share subscribe. Facts like share subscribe.